କିରିଙ୍ଗସେରାରେ ଇନ୍ ଯାତ୍ରା ଅନୁଷ୍ଠିତ। କୁତ୍ରା ବ୍ଲକ ଅନ୍ତର୍ଗତ କିରିଙ୍ଗସେରାରେ 89ତମ ଇନ୍ ଯାତ୍ରା କମିଟି ସଭାପତି ସୁରେନ୍ଦ୍ର କୁମାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ କିରିଙ୍ଗସେରା ସରପଞ୍ଚ ମଲ୍ଲିକ କୁଜୁର, ଗ୍ରାମର ଗୌନ୍ତିଆ ଗଙ୍ଗାଧର ସିଂ, ପୂର୍ବତନ ସରପଞ୍ଚ ରମେଶ ଏକା, ନାୟକ ସରପଞ୍ଚ ରମେଶ ଚେରୁଆ, ରବୀନ୍ଦ୍ର କୁଜୁର ପ୍ରମୁଖ ମଞ୍ଚାସୀନ ରହିଥିଲେ। ସଭାକାର୍ଯ୍ୟକୁ ମିଶ୍ରଗନ୍ଧା ପରିଚାଳନା କରିଥିବା ବେଳେ ସମ୍ପାଦକ ବିକ୍ରମ ସିଂ ସ୍ୱାଗତ ଅଭିଭାଷଣ ପ୍ରଦାନ ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ବିଭିନ୍ନ ନାଚଗୀତ ପରିବେଷଣ କରାଯାଇ ପରେ ପରେ ଏକ ସାଦ୍ରି ଅର୍କେଷ୍ଟ୍ରାରେ ଲୋକମାନେ ଝୁମି ଉଠିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଯାତ୍ରା କମିଟିର ଜଗଦେବ ସିଂ, ରମେଶ କଣ୍ଟିଆ, ସୂର୍ଯ୍ୟନ ନାୟକ, ଦେବେନ୍ଦ୍ର ସିଂ, ରୋହିତ ନାୟକ, ଶକୁନ୍ଦ ନାୟକ, ଦୁଶାସନ ଗନ୍ଧା ପ୍ରମୁଖଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।